ଭାରତୀ ଏ ପାଣି ଆଣିବ କି? ହଁ ହଁ ଆସୁନ। ଆରେ ତମେ ଜଲ୍ଦି କଣ କାମ ଅଛି ପଳେଇ ଆସିଲ? ତମ ଦେହ ଠିକ ଅଛି ତ? ନାଇଁ ପରା ଦେହ ଟିକେ କାଇଁ ଭଲ ଲାଗୁନି। ହେ ଧଇଁ ସଇଁ ଭଳିଆ ଲାଗୁଛି। ତମକୁ କଣ ଏତେ ଜ୍ୱର? ହଁ ଟିକେ ତାତି ହେଇଛି ମୋ ଜ୍ୱର କାଇଁ କଣ? ଏଟା। ତାତି? ହଁ ଦେହରେ ଖଇ ଫୁଟୁଛି କଣ ତାତି କହିଲେ? ନାଇଁ ଏ ସେ ଟିକେ ବେକାର କଥା ଛାଡ, ଚାଲ ଡକ୍ଟର ଦେଖେଇବା। ଚାଲ ଚାଲ ତମେ। ଆଇ ମତେ ଗୋଟେ କାମ କର, କଣ? ଟିକେ ଅଣ୍ଡା ଖାଇବାକୁ ଦେଇଦେ, ମୁଁ ଆଜି ରେଷ୍ଟ ନେଇଯାଉଛି। କାଲି ଦେଖିବା ସେ ପୁଅ ଆସୁ, ନେଇକି ଟିକେ ଡାକ୍ତରକୁ ଦେଖେଇଦବ ଆଉ ହେଲା। ହଉ ତ ପାଣି ପିଇ ଦିଅ। ଏ ଭାରତୀ ଆମେ ଯିବା ଘରକୁ। ମ୍ୟାଡ଼ାମ, ବିକ୍ରମ ବାବୁଙ୍କ ରିପୋର୍ଟ ମୁଁ ଦେଖୁଥିଲି। ତୁମ ସହିତ କିଏ ଆସିଛନ୍ତି? ନାଇଁ ସାର୍, ମୁଁ ଏକୁଟିଆ ଆସିଛି। ସାର୍, କଣ ହେଇଛି ମୋ ସ୍ୱାମୀଙ୍କର? ସାର୍ କୁହନ୍ତୁ। ତାଙ୍କର କ୍ୟାନ୍ସର ହେଇଛି। ମ୍ୟାଡ଼ାମ, ଭୟ କରିବାରେ କିଛି ନାହିଁ। ଭଗବାନ ଅଛନ୍ତି, ଠିକ୍ କରିଦେବେ। ଅପରେସନ୍ ପାଇଁ ପ୍ରିପେୟାର ହୁଅନ୍ତୁ, ସବୁ ଠିକ୍ କରିଦେବେ। ସାର୍, କେତେ ପଇସା ଦରକାର ହବ? ପାଖାପାଖି 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ? ହଉ ସାର୍, ମୁଁ 5 ଲକ୍ଷ ଯୋଗାଡ଼ କରିଦେବି, ହେଲେ ଆପଣ ଅପରେସନ୍ କରନ୍ତୁ ସାର୍।